ଆଜି କଣ ଅଛି କାହା ଲକ୍ରେ, ପାଇଯିବ କିଏ ଥାଉ କି ନ ଥାଉ କାହା ହକ୍ରେ, କିଏ ଜାଣେ ଆଜି କଣ ଅଛି କାହା ଲକ୍ରେ, ପାଇଯିବ କିଏ ଥାଉ କି ନ ଥାଉ କାହା ହକ୍ରେ, ଆଖି ନାହିଁ କାନ ନାହିଁ ବାଜିଗଲେ ଦୋଷ ନାହିଁ, ଖେଳିବାକୁ ହବ ଖେଳ ହାରିଗଲେ ଦୁଃଖ ନାହିଁ ରେ, କିଏ ଜିତେ କିଏ ହାରେ, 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 କିଏ ଜିତେ କିଏ ହାରେ। ସୁନ୍ଦର ସ୍ୱାଗତ, ଆପଣମାନେ ବି ଦେଖିପାରୁଛନ୍ତି, ମୁଁ ବି ଦେଖିପାରୁଛି, ଆମେ ସମସ୍ତେ ଅନୁଭବ କରିପାରୁଛୁ। କୋଉଠି ଜାଣିଛନ୍ତି? ଆଜ୍ଞା, ଆମେ ଆଉ ଗୋଟେ ନୂଆ ଗାଁରେ ଆସିକି ଆମେ ପହଞ୍ଚି ଯାଇଛୁ। ସେ ଗାଁଟିର ନାଁ ହେଲା ରାଧା ଦାମୋଦରପୁର। ଏଇଠି ଖୁବ୍ ସୁନ୍ଦର ଅଡିଏନ୍ସ ମାନେ ଅଛନ୍ତି, ଖୁବ୍ ସୁନ୍ଦର ଲୋକମାନେ ଅଛନ୍ତି, କିନ୍ତୁ କିନ୍ତୁ ଆଉ କିନ୍ତୁ କିନ୍ତୁ ଯିଏ ଆମ ଟିମ୍କୁ ମାନେ କିଏ ଜିତେ କିଏ ହାରେର ଟିମ୍କୁ ଏଇଠିକି ନେଇକି ଆସିଛନ୍ତି, ଯିଏ ଏଇଠିକି ଆମକୁ ଆମନ୍ତ୍ରିତ କରିଛନ୍ତି, ତାଙ୍କୁ ଆଜି ଆମେ ଆମନ୍ତ୍ରିତ କରିବା, ତାଙ୍କ ସାଙ୍ଗରେ ଟିକେ କଥା ହେବା। ବାଦଲ ବାବୁ ଆସନ୍ତୁ, କୋଉଠି ଆପଣ ଲୁଚିକି ଅଛନ୍ତି? ଆରେ ବାପରେ, ଆପଣ ତ ଏକଦମ ବାଜା ଫଜା ଧରିକି ଏକଦମ ରେଡି ହେଇକି ଅଛନ୍ତି। ଇଏ ହେଲେ ଆଜ୍ଞା ସେଇ ଲୋକ ଯିଏ ଆମକୁ ବାରମ୍ବାର ବାରମ୍ବାର କଣ୍ଟାକ୍ଟ କରି ଆମ ଟିମ୍କୁ କିଏ ଜିତେ କିଏ ହାରେର ଟିମ୍କୁ ଆମକୁ ଏଇଠିକି ନେଇକି ଆସିଛନ୍ତି, ଆମ ସାଙ୍ଗରେ କିଛି କଥା ହେବେ। ଆପଣଙ୍କ ଇଣ୍ଟ୍ରୋଡକ୍ସନ ଦେଇଦିଅନ୍ତୁ ଭଲ ଭାବରେ ଆଉ ଥରେ। ନା, ବିଶ୍ୱଜିତ ସାହୁ, ଡାକ ନାଁ ହେଉଛି ବାଦଲ। ଆଚ୍ଛା, ବିଶ୍ୱଜିତ ସାହୁ ତାଙ୍କ ଡାକ ନାଁ ହେଲା ବାଦଲ। ଆମକୁ ଖାଲି ଟିକେ କହିବେ ଗୋଟେ କଥା, କଣ ପାଇଁ ଏମିତି କଣ ଜିନିଷଟା ଭଲ ଲାଗିଲା ଆମ ଶୋର, ଯେଉଁଥିପାଇଁ କି ଆପଣ ଆମକୁ କଣ୍ଟାକ୍ଟ କରି ଏଠିକି ନେଇକି ଆସିଲେ? ମୁଁ ଟିଭି ସବୁବେଳେ ଦେଖେ, ଟିଭିରେ ଦେଖିଲା ବେଳେ ତରଙ୍ଗ ମ୍ୟୁଜିକ୍ ଗୋଟେ ପ୍ରୋଗ୍ରାମ ଦେଉଥିଲା, କିଏ ଜିତେ କିଏ ହାରେ, ଏ ପ୍ରୋଗ୍ରାମ ସେଥିରେ ପ୍ରୋଗ୍ରାମ ଦେଲାବେଳେ ତା ତଳେ ଗୋଟେ କଣ୍ଟାକ୍ଟ ନମ୍ବର ଲେଖେ, ଯଦି ଆପଣ ଆମ ଗାଁକୁ ଡାକିବାକୁ ଚାହୁଁଛନ୍ତି ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୁଁ ତାର କଣ୍ଟାକ୍ଟ କଲି, କଣ୍ଟାକ୍ଟ କରିସାରିଲା ପରେ ବହୁତ ସବୁ ଦେଖିଲେ ମୋତେ ଭଲ ଲାଗିଲା ପ୍ରୋଗ୍ରାମଟା ବି, ସବୁ ଖେଳ ଫେଳ ହେଉଛି, ସବୁ ଗାଁକୁ ଯାଉଛି, ମୁଁ ବି ଚାହିଁଲି ଆମ ଗାଁକୁ ଆସୁ, ଆମ ଗାଁଟି ଲୋକ ବାହାରନ୍ତି, ଲୋକ ସବୁ ଦେଖନ୍ତୁ ଆମ ଗାଁକୁ ବି ସମୟ ଦେଖନ୍ତି, ତ ମୁଁ କଣ୍ଟାକ୍ଟ କରିକି ଡାକିଲି ଆଉ। ଗାଁ ପ୍ରତି ତାଙ୍କର ସେତିକି ଆଟ୍ରାକ୍ସନ୍ ଅଛି ବୋଲି ଏତେ କମ୍ ବୟସରେ ମୁଁ ଭାବିଲି ଗୋଟେ ଏଜେଡ୍ ଲୋକଟେ ହେଇଥିବେ, ଗୋଟେ ଛୁଆଟେ ସିଏ, କିନ୍ତୁ ସିଏ ଆମ ଟିମ୍କୁ ଏଠିକି ନେଇକି ଆସିଲେ, ସେଇଟା ଗୋଟେ ଛୋଟିଆ କଥା ନୁହେଁ। ବହୁତ ଭଲ ଲାଗିଲା ତମ ସାଙ୍ଗରେ କଥା ହେଇକି, ଗୋଟେ ଜୋରସୋର ତାଳି ହେଇଯାଉ। ମାଉସୀ ନାଁ କ'ଣ ଆପଣଙ୍କର? ସାବିତ୍ରୀ ରଣା। କ'ଣ କରନ୍ତି? ମୁଁ ଆଶା କାମ କରେ, ଆଶା ଦିଦି ହେଇଛି। ଆଶା ଦିଦି ହେଇଛନ୍ତି, ମତେ ଜଣା ପଡୁଛି ଆପଣ ଏଇ ଗାଁରେ ବହୁତ ଆକ୍ଟିଭ, ମୁଁ ଆସିଲା ପାଖରୁ ଦେଖିଛି ଆପଣ ସମସ୍ତଙ୍କୁ ଗୋଡ଼େଇ ଧାଇଁ ଚାଲ ରେ ପିଲା ଚାଲ, ଆସିଗଲେ ସେମାନେ ସୁଟିଂ କରିବା ସବୁ ଲାଗି ପଡ଼ୁଛନ୍ତି। ଆଜ୍ଞା, ଘରର ସବୁ କଣ କଣ କାମ ସବୁ କରନ୍ତି? ଯେତେବେଳେ ରୋଷେଇରେ ବହୁତ ସାହାଯ୍ୟ କରେ, ଘରର କାମ ସବୁ ସାହାଯ୍ୟ କରେ, ଯେତେବେଳେ ପିଲା ଟିକେ ଧରେ, ଟିକେ ମୋର ଭାଗବତ ଗୀତା ଟିକେ କରେ, ଠାକୁରଙ୍କ ନାମ କୀର୍ତ୍ତନ ଟିକେ କରେ, ଯେତେବେଳେ ଯୁଆଡ଼େ ଯାହା ଠାକୁରଙ୍କର ଭଜନ କୀର୍ତ୍ତନ ଲେଖିବାକୁ ଚାହେଁ ଲେଖିଦିଆ ହାତରେ। ସୁନ୍ଦର କଥାଟେ, କିନ୍ତୁ ଏସବୁ ଶୁଣି ଶୁଣି ତ ଯାହା ହେଲେ ଦି ଲାଇନ୍ ଆପଣଙ୍କ ମନ ଭିତରେ ଥିବ, ଦି ଲାଇନ୍ ଆମ ପାଇଁ ଗାଆନ୍ତୁ। ତୋ ଛନ୍ଦା ଚରଣେ ବାନ୍ଧି ଦେ କାଳିଆ, ମନକୁ ମୋହର ନେଇ କାଳିଆରେ, ମନକୁ ମୋହର ନେଇ, ଯେତେ ପାପ ମୋର ଅଛି ରେ କାଳିଆ, ଯେତେ ପାପ ମୋର ଅଛି ରେ କାଳିଆ, ତୋ ପାଦରେ ନେବି ଦେଇ, ତୋ ପାଦରେ ନେବି ଦେଇ। ବହୁତ ସୁନ୍ଦର, ବହୁତ ସୁନ୍ଦର, ସେ ନିଜେ ଲେଖିଛନ୍ତି, କେତେ ବଢିଆ ଭାବରେ ସେ ଗାଇଲେ, ତାଙ୍କ ଭାବଟା ଆମେ ଜାଣିପାରିଲୁ, ଖୁବ୍ ସୁନ୍ଦର ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି, ଗୋଟେ ଜୋରସୋର ତାଳି ହେଇଯାଉ ତାଙ୍କ ପାଇଁ। କ'ଣ ୟମି ୟମି ଲଡ୍ଡୁସ୍ ଦେଖିକି ଇଚ୍ଛା ହେଉଛି ଖାଇବା ପାଇଁ? ନା ଆପଣମାନେ ଖାଇବେନି, ଖାଇବା ପାଇଁ ଏମାନେ ରେଡି ହେଇକି ଅଛନ୍ତି, ମାନେ ଏଇଟା ହେଲା ଆମ ଗେମ୍ ରାଉଣ୍ଡ, ଆଉ ଏଥିରେ ଯେଉଁମାନେ ପାର୍ଟିସିପେଟ୍ କରିବେ ସେମାନେ ଗୋଟେ ମିନିଟ୍ ଭିତରେ କେତେଟା ଲଡ଼ୁ ଖାଇପାରିବେ, ଯିଏ ଯେତେ ବେଶୀ ଲଡ଼ୁ ଖାଇବ ସିଏ ଅବାଜର ୱିନର, ଏ ଗେମ୍ ର ୱିନର। ସୋ ଆଗକୁ ପଳେଇ ଆସ, ତମ ନାଁ କ'ଣ କୁହ? My name is Krishna Chandra Sahu. Your name is Krishna Chandra Sahu. Nickname Kanha. Nickname Kanha. Acha. Krishna means Kanha. Kon karucha? I come secondary exam dechi. Acha, thik achi. Au sab kon karo tame? Hindi tuition kare. Tuition padao? Ko class chhangu? Pratham to 1 class to 5 class. Acha. E jo dago heji galar kemti hela? Heji mane kemti heji? Farare boliki.
ଖରାରେ ବୁଲିକି ଦାଗ ଏମିତି ହେଇଗଲା, ଏଇଟା କଣ? ଖରାରେ ବୁଲିକି ଏମିତି କାହାର ଚିହ୍ନ ହେଇଯାଏ? ମୁଁ ଜାଣିନଥିଲି ଏମିତି କେମିତି ଖରାରେ ବୁଲିକି ଏମିତି ମାନେ କଣ ସେଠି ତରଳି ଗଲା ନା କଣ ସ୍କିନଟା? ଆଚ୍ଛା ହଉ ଠିକ ଅଛି, ତମ ସାଙ୍ଗରେ ଆମେ ଆହୁରି ବହୁତ ବେଶୀ କଥା ହେବା, କିନ୍ତୁ ତମ ସାଙ୍ଗରେ ଟିକେ କଥା ହେବା। ତମ ନା ଜଗବନ୍ଧୁ ସାହୁ। କଣ କରୁଛ? ଆଇଟିଆଇ କରୁଛ? ଆଇଟିଆଇ କରୁଛ? ଅଭୟ କୁମାର ରଥ ଡିପ୍ଲୋମା କରୁଛି। ଡିପ୍ଲୋମା କରୁଛ? ସମୟ ପରେ ଏଇଟା ଆଇଟିଆଇ କରୁଛି। ଆଇଟିଆଇ କରୁଛ? ସବୁ ଯାକ ଆଇଟିଆଇ ପିଲା ଏଇଠି ବେଶୀ ଅଛନ୍ତି। ଓକେ ହଁ, ତମ ନା? ପୁନଚନ୍ଦ୍ର। କଣ କରୁଛ? ଜବ୍ କରୁଛି। କଣ ଜବ୍ କରୁଛ? ଇଲେକ୍ଟ୍ରିକାଲ ସ୍କାନ ଷ୍ଟିଲ। ଇଲେକ୍ଟ୍ରିସିଆନ ସ୍କାନ ଷ୍ଟିଲ। ଇଲେକ୍ଟ୍ରିସିଆନ ଅଛ? ଆଚ୍ଛା ଠିକ ଅଛି, ବଢିଆ କଥା। ଗୋଟେ ଜୋରସେ ତାଳି ହେଇଯାଉ ପାର୍ଟିସିପେଟ ମାନଙ୍କ ପାଇଁ। ଗେମ୍ସ ରୁଲ୍ସ ତ ବୁଝି ଯାଇଛ ନା? ଆଉ ଥରେ ବୁଝେଇବି, ଗୋଟେ ମିନିଟ୍ ଭିତରେ କିଏ କେତେ ଲଡ଼ୁ ଖାଇବ। ଗୋଟେ ଲଡ଼ୁ ପାଟିରେ ଫୁଲ୍ କମ୍ପ୍ଲିଟ୍ ହେଇ ସାରିଲା ପରେ ଆଉ ଗୋଟେ ଲଡ଼ୁ ନେଇକି ଖାଇବ। ପାଟିରେ ଥିବ ଆଉ ଗୋଟେ ପୁରେଇ ଦେବ, ସେମିତି ଜମା ହବ ନାହିଁ। ଠିକ ଅଛି, ଚାଲ ତମଠୁ ଷ୍ଟାର୍ଟ କରିବା, ତମେ ଆଗକୁ ପଳେଇ ଆସ। ଆଣ୍ଡ ୟୋର୍ ଟାଇମ୍ ଷ୍ଟାର୍ଟସ୍ ନାଓ। ଜୋରସେ ତାଳି। ଓଭର, ୟୋର ଟାଇମ୍ ଇଜ୍ ଓଭର ନାଓ। ତମେ ଆସ ଆଗକୁ। ଦିଟା ବି ଇଏ କମ୍ପ୍ଲିଟ କରିନାହାନ୍ତି, ସେଥିପାଇଁ ଦିଟା କାଉଣ୍ଟ ହବନି, ତାଙ୍କର ଗୋଟିଏ ହିଁ କାଉଣ୍ଟ ହବ। ତମ ଟାଇମ୍ ଷ୍ଟାର୍ଟ ହଉଛି ଏବେଠୁ, ଚଲୋ। ଦିଟା କମ୍ପ୍ଲିଟ କରୁଛନ୍ତି, ଥର୍ଡଟା ଜଷ୍ଟ ପାର୍ଟିକୁ ନେଇଥିଲେ। ତମେ ଆସ ଆଗକୁ, ତମ ଟାଇମ୍ ଷ୍ଟାର୍ଟ ହଉଛି ଏବେଠୁ। ମୁହଁଟା ଉପରକୁ ଉଠାଅ ଟିକେ। ଚାଲ ଟାଇମ୍ ସରିଯାଇଛି, ତମେ ଦେଢ଼ଟା ପାଖାପାଖି ଖାଇଛ, ଆସ ସାମ୍ନାକୁ। ତମ ଟାଇମ୍ ଷ୍ଟାର୍ଟ ହଉଛି ଏବେଠୁ। ତମେ ତମ ଜାଗାରେ ଯାଇକି ପହଞ୍ଚ, ବଢିଆ ଖେଳୁଛ। ତମେ ଆସ ଆଗକୁ। ଇଏ ଆସିକି ରେଡି ହେଇଯାଇଛନ୍ତି ଲଡ୍ଡୁ ଖାଇବା ପାଇଁ, ଗେମ୍ ଜିତିବା ପାଇଁ। ଚାଲ ଏକ୍ସାଇଟେଡ କେତେ? ଇଜି ଲାଗୁଛି ନା? ଲାଗୁଛି ଇଜି, ଦେଖିବା କେତେ ଇଜି ଅଛି କେତେ କଷ୍ଟିଆ ଅଛି। ତମ ଟାଇମ୍ ଷ୍ଟାର୍ଟ ହଉଛି ଏବେଠୁ, ଚାଲ। ତମ ପାଖରେ ତ ଜାଗା ଧରୁନି। ଦୁର୍ବଳ ଏମିତିଆ ଯେ ପାଖରେ ଅଛି କଣ ନା? ପାଖରେ ଅଛି, ଖାଇସାରିବ ତାପରେ।
ୱିନର କିଏ ତ ଆପଣମାନେ ସମସ୍ତେ ଜାଣିଗଲେଣି, ଆପଣ ହେଲେ ୱିନର, ଆଗକୁ ପଳେଇ ଆସନ୍ତୁ ଆପଣ ୱିନର। ସେଥିପାଇଁ ଆମ ତରଫରୁ, ମାନେ ଏଇଟା ମୋ ତରଫରୁ ଗୋଟେ ସେଇ ଖୁସିରେ ଆମର କିଏ ଜିତେ କିଏ ଟିମ୍ ତରଫରୁ ଆଉ ଗୋଟେ ଆଉ ଏଇଟା କିଏ ଏଇଟା ହେଲା ଆମ ତରଙ୍ଗ ମ୍ୟୁଜିକ ତରଫରୁ ଆଉ ଗୋଟେ ଆ କରନ୍ତୁ କାହା ସାଙ୍ଗରେ ଆମ ସମସ୍ତଙ୍କୁ ମିଶେଇକି ଆପଣଙ୍କୁ ଆମ ଟିମ୍ ତରଫରୁ ଗୋଟେ ଛୋଟିଆ ଉପହାର। ସେମିତି ପାଟିରେ ଥାଉ, କୁହନ୍ତୁ କିଏ ଜିତେ କିଆରେ। ଆପଣ ମାନେ ହସୁଛନ୍ତି ନା କଣ କରିବି, ନା ଚାନ୍ଦିକି ସାଇକେଲ ଅଛି, ନାହିଁ ସୋନେର ସିଟ୍ ଅଛି, ନାହିଁ ସୋନା ଅଛି, ନାହିଁ ଚାନ୍ଦି ଅଛି, କିଛି ଅସୁବିଧା ନାହିଁ, ଚଳେଇ ଦବା। ଆକ୍ଚୁଆଲି ଟିକେ ମୁଡ୍ ହେଇଛି ସାଇକେଲରେ ଟିକେ ବୁଲି ଯିବାକୁ, ମାନେ ହିରୋ ଗୋଟେ କିଏ ବସିକି ଆମକୁ ନେଇକି ଯିବେ ବୁଲେଇବା ପାଇଁ, ଆମେ ଟିକେ ବଢିଆ ସନ୍ଧ୍ୟା ଭଳିଆ ଏନ୍ଜୟ କରିବା ଆଉ କଣ। କିନ୍ତୁ ଏତେ ସହଜ ନୁହଁ, ୟାଙ୍କ ଭିତରେ ଗୋଟେ କମ୍ପିଟିସନ୍ ହବ। ଏଇଠି ଯେ ହିରୋମାନେ ସବୁ ଛିଡ଼ା ହେଇଛନ୍ତି, ତାଙ୍କ ଭିତରେ କମ୍ପିଟିସନ୍ ହବ। ତା ଭିତରେ ଯିଏ ଜିତିବେ ସିଏ ମୋତେ ନେଇକି ଯିବେ ଆଜି ଗୋଟେ ସାଇକେଲ ରାଇଡ଼ରେ। କମ୍ପିଟିସନ୍ଟା କ'ଣ, ବହୁତ ଇଜି, ଦାନ୍ତରେ ସାଇକେଲକୁ ଟେକିବାର ଅଛି, ନର୍ମାଲ କଥା, ଯେମିତି ବିସ୍କିଟ୍ ଟେକନ୍ତି ସେମିତି ସାଇକେଲ ଟେକିବେ, କିଛି ବଡ଼ କଥା ନୁହେଁ, ବଡ଼ କଥା ନୁହେଁ ନା। ନା କହୁଛନ୍ତି, ତାଙ୍କ ମନ ଜାଣିଥିବ, ମନେ ମନେ ଗାଳି କରୁଥିବେ ମୋତେ। ହଉ ଠିକ୍ ଅଛି, ଇଣ୍ଟ୍ରୋଡକ୍ସନ୍ ନେଇଯିବା, ତାଙ୍କ ନାଁ କ'ଣ ପଚାରିଦେବା। ମାଇ ନେମ୍ ଅଜୟ ଦଳେଇ, ନିକ୍ ନେମ୍ ହେଉଛି ସଞ୍ଜୟ, ଆଉ ମୁଁ ଆଇଟିଆଇ କରୁଛି। ଦେଖିବା ତାଙ୍କ ଭିତରେ କେତେ ଅଛି ଦମ୍, ମାନେ ତାଙ୍କ ଦାନ୍ତର କେତେ ଅଛି ଦମ୍। ତମେ ପଳେଇ ଆସ, ଗେମ୍ଟା ନର୍ମାଲ ତମେ ଜାଣିଛ, ଦାନ୍ତରେ ସାଇକେଲଟା ଟେକିବ, ଯେ ଯେତେ ହାଇଟ୍ ପର୍ଯ୍ୟନ୍ତ ଟେକିକି ନେଇକି ଯାଇପାରିବ, ଯେତେ ଥର ଉଠେଇ ପାରିବ ସିଏ ହବ ଏଇ ଗେମ୍ର ୱିନର। ଠିକ୍ ଅଛି, ଷ୍ଟାର୍ଟ କରିବା ତମଠୁ, ତମ କମ୍ଫର୍ଟ ଜୋନ୍ ହିସାବରେ ଯୋଉଠୁ ଧରିବ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାତ ଲାଗିବ ନାହିଁ, ଏଇଟା ହବ ନାହିଁ। ତିନି ଥର ସେ ଭଲ ଟ୍ରାଏ କରିଛନ୍ତି, ଗୋଟେ ତାଳି ହେଇଯାଉ ତାଙ୍କ ପାଇଁ। ନେକ୍ସଟ ପାର୍ଟିସିପେଣ୍ଟ ଆସି ରେଡି ହେଇକି ପହଞ୍ଚାଇଛନ୍ତି, ତମ ଟାଇମ ଷ୍ଟାର୍ଟ ହଉଛି ଏବେଠୁ। ଥାର୍ଡ ପାର୍ଟିସିପେଣ୍ଟ ରେଡି ହେଇଯାଇଛନ୍ତି, ସାଇକେଲ କୁ କେତେ ବଢିଆ ଟେକିବେ ଦେଖିବା। ତମ ଟାଇମ ଷ୍ଟାର୍ଟ ହଉଛି ଏବେଠୁ। ଲାଷ୍ଟ ପାର୍ଟିସିପେଣ୍ଟ ବଟ୍ ନଟ୍ ଦ ଲିଷ୍ଟ ରେଡି ହେଇଯାଇଛନ୍ତି, ସାଇକେଲ କୁ କେତେ ବଢିଆ ଦାନ୍ତରେ ଟେକିବେ। ଚାଲ ଠିକ ଅଛି, ତମ ଟାଇମ ଷ୍ଟାର୍ଟ ହଉଛି ଏବେଠୁ। ଆଜି
ପର୍ଯ୍ୟନ୍ତ ସାଇକେଲକୁ ଟେକି ପାରିବ ତା ସାଙ୍ଗରେ ମୁଁ ରାଇଡ୍ରେ ଯିବି। ମୁଁ ଭାବିଥିଲି କେହି ବି ଜିତି ପାରିବେନି, କିନ୍ତୁ ଇଏ ଦେଖିଲାକୁ ବାପ ଧୁରନ୍ଧର। ଆରେ ଭାଇ କଣ ସାଇକେଲ ଟେକିବ ମାନେ ଆଗରୁ ଅଭ୍ୟାସ କରୁଥିଲ ନା କଣ? ନାଇଁ ଦୋକାନରେ ବସି ସାଇକେଲ କେବେ ଦେଖିବ? ନାଇଁ ନାଇଁ, ଦାନ୍ତ ଯୋଉ ଖାଇକି ନାଲି କରୁଛ କିଛି ଅସୁବିଧା ନାହିଁ? ତମେ ପାନ ପାନ ଗୁଟକା ଫୁଟକା ଖାଇଲେ କିଛି ପ୍ରୋବ୍ଲେମ ହେଲାନି? ଏଇ ଯୋଉ ସାଇକେଲ ଟା ନଷ୍ଟ ହେଲା ହେଲେ କିଏ ବୁଝିବ? ଆମେ ବୁଝିଦେବା, କଲର କରିଦେବା, ବୁଝିଦେବ କଲର କରିଦେବ ତ, ଆଉ ଦାନ୍ତ କୁ ଧଳା କରିପାରିବନି। ହଉ ଠିକ ଅଛି, ବଢିଆ ଖେଳିଲା ତମେ, ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାରଟେ। କ୍ୟାମେରାକୁ ଦେଖିକି କୁହ କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ। ଆପଣଙ୍କ ନାଁ କଣ କରନ୍ତି? ଆପଣ ମୋ ନାଁ ହଉଛି କେଦାର ଚନ୍ଦ୍ର ପରିଡ଼ା। ମୁଁ ପ୍ଲାଣ୍ଟରେ, ଷ୍ଟିଲ ପ୍ଲାଣ୍ଟରେ ମାନେ ଟେକ୍ନୋଲୋଜି କାମ କରେ। କିଏ ଅଛନ୍ତି ସବୁ ପରିବାରରେ? ଅଛନ୍ତି ବାପା, ଅଛନ୍ତି ବୋଉ, ଅଛନ୍ତି ଭାଇ, ଅଛନ୍ତି ଭାଉଜ, ଅଛନ୍ତି ଆମର ଘରଣୀ, ଅଛନ୍ତି ମାନେ ଆମ ହିରୋଇନ ଅଛନ୍ତି ଆପଣଙ୍କ ଭାଷାରେ, ସେ ବି ଅଛନ୍ତି। ଆଉ ଏମିତି ଯାତ୍ରା ଲାଇନରେ ମୁଁ ଟିକେ ବେଶୀ ଏକ୍ସପିରିଏନ୍ସ ଥାଏ। ଆମର ମାନେ ରାଇ ଭାଇ ଯିଏ ରାଇମନ ଯିଏ, ସେ ଆମ ଦୋସ୍ତ, ଆମେ ଏକାଠି ୟୁନିଟ୍ରେ କାମ କରୁ, ଆଉ ତାଙ୍କ ସାଥିରେ ମୁଁ ରୁହେ। ଆଉ ତାପରେ ଏଇନା ଟିକେ ଦେହ ଅସୁସ୍ଥ ପରେ ମୁଁ ଗାଁକୁ ପଳେଇ ଆସିଛି। ଆଚ୍ଛା, କହି ସାରିଲେଣି ଯେ ଡାଇଲଗ ଫାଇଲଗ ରାଇ ଭାଇଙ୍କ ପାଖରେ ସେ ରୁହନ୍ତି, ପାଖରେ ପାଖରେ ରହିକି ତାଙ୍କ ଛୁଙ୍କ ତ ନିହାତି ଟିକେ ଟିକେ ପଡ଼ିଥିବ ଆପଣଙ୍କ ପାଖକୁ, ଆଉ ଆମେ କ'ଣ ଛାଡ଼ିଦେବୁ ଏତେ ସହଜରେ? ଗୋଟେ ବଢିଆ ଡାଇଲଗ ଟେ ଯେତେବେଳେ ହେଇଟି ବାଇନ ଅନାନୀ, ଆରେ ଏତେ ଦୂରରୁ ଯେତେବେଳେ ମୁଁ ଆସିଛି, କିଛି ଦେବି ଆଉ କିଛି ନେବି, ତାପରେ ଦେଖିବା ଖେଳଟା କେମିତି ଜମୁଛି ନା। ଥ୍ୟାଙ୍କ ୟୁ। ମାନିବାକୁ ପଡିବ ଗୋଟେ କଥା, କଣ ଜାଣିଛନ୍ତି? ଏହି ଗାଁରେ ହିରୋ ମାନେ ଆମର ପୁରା ବୋବାଲ ମୁଡ୍ରେ ଅଛନ୍ତି, ଗୋଟେ ପରେ ଗୋଟେ ଗେମ୍, ଗୋଟେ ପରେ ଗୋଟେ ଗେମ୍ ପାଇଁ ସେମାନେ ଆସିକି ରେଡି ହେଇକି ଛିଡ଼ା ହେଇଯାଉଛନ୍ତି। ଏଇଟା ଗୋଟେ ବଢିଆ ଇଣ୍ଟରେଷ୍ଟିଂ ଗେମ୍ଟେ। କଣ ଜାଣିଛନ୍ତି, ଶାଢ଼ୀ ନର୍ମାଲ ଶାଢ଼ୀ କିଏ କେତେ ସୁନ୍ଦର ଭାବରେ ପିନ୍ଧିବ, ଗୋଟେ ରାମ୍ପ ୱକ୍ କରିବ, ପୁଣି ଚାଲିକି ଆସିବ। ଯିଏ ଯେତେ ଭଲ ଭାବରେ ଶାଢ଼ୀ ପିନ୍ଧିବ, ଯେତେ ଜଲ୍ଦି ଶାଢ଼ୀ ପିନ୍ଧିବ ଆଉ ରାମ୍ପ ୱକ୍ ବଢିଆ ସେ କରିବ, ସେ ଗେମ୍ର ୱିନର ହବ। ଆଗ ଇଣ୍ଟ୍ରୋଡକ୍ସନ ନେଇଯିବ ତାଙ୍କର। ତମ ନାଁ କ'ଣ? ସଂଗ୍ରାମ ସାହୁ। କ'ଣ କର? ସର୍ଭିସ କରୁଛି। କ'ଣ ସର୍ଭିସ? ବିଚ୍ ଇମ୍ଫାର। ଚନ୍ଦନ ସାହୁ। କ'ଣ କର? ଫେଡ୍ରେ ସାନ ଜେନା ଜବ୍ କରୁଛି। କ'ଣ ଜବ୍? ମେକାନିକାଲ ଅଳ୍ପ ସମୟ ଭିତରେ ଯେମିତି ପିନ୍ଧି ପାରିବ, ତମେ ଯେତେ ଭଲ ଭାବରେ ପିନ୍ଧିବା ପାଇଁ ଚେଷ୍ଟା କରିବ, ପିନ୍ଧିବ ଚାଲିକି ଏମିତି ଯିବ, ପୁଣି ଚାଲିକି ଆସିବ ଷ୍ଟାଇଲରେ। ଠିକ ଅଛି, ତମ ଟାଇମ ଷ୍ଟାର୍ଟ ହଉଛି ଏବେଠୁ। ତାଳି ଯାଉ ଗୋଟେ ତା ପାଇଁ ତାଳି। ନାଲି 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 ସବୁ ଦିଶୁଛି। ବୋହୁଟା ଆମର ସୁନ୍ଦର ହେଇନି, ଆପଣଙ୍କୁ ପସନ୍ଦ ହେଇଛି? ତମକୁ ନୁହଁ ଆମ, ମୁଁ ଦେଖୁଛି କିଏ ତମକୁ ବାହା ହବ, ତମ ପାଇଁ ଗୋଟେ ହିରୋଟେ ଖୋଜୁଛି, ହିରୋଇନ ପାଇଁ। ହଁ ବଢିଆ, ଇ କଣ ଇ ଶାଢ଼ୀ ନା ଆଉ କଣ? ଏ ପ୍ରଭୁ, ଏମିତିଆ ଶାଢ଼ୀ କେହି ନ ପିନ୍ଧନ୍ତୁ। ବସ୍ତ୍ରହରଣ ଏବେ ମୁଁ କରିବି ତମର। ଦ୍ରୌପଦୀର ବସ୍ତ୍ରହରଣ ପୁରୁଷ ଲୋକମାନେ କରିଥିଲେ ନା, ଏବେ ଏଇ କଳି ଯୁଗରେ ଏବେ ଆମ ହାତରେ ସବୁ କିଛି। ଚାଲ ଠିକ ଅଛି, ଗୋଟେ ଜୋରସୋର ତାଳି ହେଇଯାଉ ତାଙ୍କ ପାଇଁ। ନେକ୍ସଟ ପାର୍ଟିସିପେଣ୍ଟ ରେଡି ହେଇଗଲେଣି, ଆସ ପଳେଇ ଆସ। ଇଏ ହେଲା ଶାଢ଼ୀ, ତମ ଟାଇମ ଷ୍ଟାର୍ଟ ହଉଛି ଏବେ। ଫଟାଫଟ ଫଟାଫଟ ପିନ୍ଧ, ଜଲ୍ଦି ଜଲ୍ଦି। ଲାଗିଛି
ସେତିକି ଲାଜ କର, ଝାଳ ପୋଛିଦେଲ ଲାଜରେ ଲାଜରେ। ଆଉ କେବେ କହିବ, ଆମ ସ୍ତ୍ରୀ ମାନେ ବହୁତ ସମୟ ନେଉଛନ୍ତି ସଜ ହବା ପାଇଁ, ଦେଖିଲ କଣ ପାଇଁ ସମୟ ଲାଗେ, ପ୍ୟାଣ୍ଟ ସାର୍ଟ କଳେଇଦେଲ ଚାଲିଲ ନାଇଁ ଗେଲ ଲାଗିଛି। ଆଉ ଏଇଟା ହେଲା କଷ୍ଟଡ ଅମୟ, ଚାଲ ପଳେଇ ଆସ ସେକେଣ୍ଡ ଥାର୍ଡ ପାର୍ଟିସିପେଣ୍ଟ, ତମ ଟାଇମ ଷ୍ଟାର୍ଟ ହଉଛି ଏବେଠୁ, ଚାଲ ଜଲ୍ଦି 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 ଜଲ୍ଦି। କେହି ବି ଏଯାଏଁ ଭଲ ଭାବରେ ଶାଢ଼ୀ ପିନ୍ଧି ନାହାନ୍ତି, କେହି ଜଣେ ବି ନୁହେଁ, ଲାଗୁଛି ଇଏ ଭଲ ପିନ୍ଧିବେ, କାନଟା ଅଲରେଡି ପୁଡ଼େଇକି ଅଛନ୍ତି ଜଣାପଡ଼ୁଛି। ଇଏ ଗୋଟେ ପ୍ରକାର ଚଳିଲା ଭଳିଆ ଲାଗୁଛି, ବଢ଼ିଆ। ଏମିତିଆ ଶାଢ଼ୀ ଯଦି କେହି ପିନ୍ଧିବେ ଝିଅମାନେ ଗଲା ସରିଗଲା। ଆଉ ଦିଅ ଆମ ଲାଷ୍ଟ ପାର୍ଟିସିପେଣ୍ଟ, ପଳେଇ ଆସ ଆଗକୁ, ତମ ଟାଇମ ଷ୍ଟାର୍ଟ ହଉଛି ଏବେଠୁ। ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତି, ଦିନରେ ମାଳାୟା ଆମେ, ଏ ଆମେ ରାତିରେ ମାଳ ଦିଏ, ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତି ମାଲୋ, ଆମେ ଏକୁଳ ରହିଲୁ ନା ସେକୁଳ ରହିଲୁ, ଆମେ ଏକୁଳ ରହିଲୁ ନା ସେକୁଳ ରହିଲୁ, ଆମେ କୁଳ ରହିଲୁ ନା କୁଳ ରହିଲୁ। ଥାଉ ଥାଉ ଥାଉ, ଟିକେ ଲାଜେକି ତମ ୟାଙ୍କେ ତମ ସ୍ୱାମୀଙ୍କୁ କଣ ଟିକେ କହିଲା, ଆସ ଟିକେ ଖାଇଦବ, ଆସ ଟିକେ ଖାଇବ, ଆସ ଟିକେ ଖାଇବ, ଆସ ଟିକେ ଖାଇବ, କଣ ଟିକେ ଖାଇଦଉନ, ଖାଇଦଉନ। ଥ୍ୟାଙ୍କ ୟୁ ସୋ ମଚ, ବଢିଆ ଶାଢ଼ୀ ପିନ୍ଧିଛ, ବଢିଆ ଡାଇଲଗ କହିଲ, ବଢିଆ ବି ଚାଲିଲ, ଏବେ ମୁଁ କରିବି ତମର ବସ୍ତ୍ର ହରଣ। ଚାଲ ଖୋଲିଦିଅ ଖୋଲିଦିଅ ଶାଢ଼ୀ, ବିନର କିଏ କହିବା ଦରକାର ନାହିଁ, ଏତେ ସୁନ୍ଦର ଭାବରେ ଶାଢ଼ୀ ପିନ୍ଧିଲେ, ଏତେ ବଢିଆ ଭାବରେ ରାମ୍ପ ୱାକ୍ କଲେ, ଲାଷ୍ଟ ଡାଇଲଗ ବି କହିଲେ, ମୁଁ କହିଲି ବସ୍ତ୍ର ହରଣ କରିବି, ସେ କଣ କହିଲେ, ନା ଆମେ କିନ୍ତୁ ଛାଡ଼ିଲୁନି, ବସ୍ତ୍ର ହରଣ ତାଙ୍କର ହେଲା, ତାଙ୍କୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର। କ୍ୟାମେରାକୁ ଦେଖି କୁହ କିଏ ଜିତେ କିଏ ହାରେ, ଆଉ ଥରେ କୁହ କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ। ଗାମଛା ଫାମଛା ପକେଇକି ରେଡି ହେଇକି ଛିଡ଼ା ହେଇଛି ଉସ୍ତାଦ ଲୋକଟେ, ତାଙ୍କୁ କଣ ଆମେ ଛାଡ଼ିଦେବା, ତମ ନାଁ କଣ କୁହ, କଣ କରୁଛ? ବିଶ୍ୱଜିତ ସାହୁ, ଇଞ୍ଜିନିୟରିଂ କରୁଛୁ। ଆଚ୍ଛା, ଏଇଟା ତମ ଗାଁ ନା? ହଁ। ଆଉ ପଢାପଢି ସବୁ, ସ୍କୁଲିଂ ତମର କୋଉଠି? ସ୍କୁଲ ଏଠୁ ଗୋଟେ କିଲୋମିଟର ଦୂର। ଆଉ ଫ୍ୟାମିଲିରେ ସବୁ କିଏ କିଏ ଅଛନ୍ତି? ବାବା ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛନ୍ତି, ବଡ଼ବାପା ବଡ଼ବୋଉ ସବୁ ଅଛନ୍ତି। ଏସବୁ ଭିତରେ ତମ ଗର୍ଲଫ୍ରେଣ୍ଡ ଅଛନ୍ତି? ନା, ଘରେ ନାହାନ୍ତି। ଗର୍ଲଫ୍ରେଣ୍ଡକୁ କିଏ ଘରେ ରଖେ? ଆରେ ଗର୍ଲଫ୍ରେଣ୍ଡକୁ କିଏ ଘରେ ରଖେ? ଏତେ ସହଜରେ ଯଦି ମିଳିଯାଆନ୍ତି ତାହେଲେ ଲୋକ ଗର୍ଲଫ୍ରେଣ୍ଡ କାହିଁ ରଖନ୍ତେ? ତମେ କଣ ଲିଭିଂ ଇନ୍ ରିଲେସନଶିପ୍ କଥା ଭାବିଲ? ଗର୍ଲଫ୍ରେଣ୍ଡ ବାହାରେ ଘରେ ନାହାନ୍ତି ମାନେ କଣ, ବାହାରେ ଥିଲେ ନଥିଲେ ବି ଏଠି କହିହବନି। ତମର ଯିଏ ଅଛନ୍ତି ସିଏ, ତମେ ନ କହିଲେ କଣ ମୂର୍ଖ ବୁଝିପାରିବୁନି, ତାଙ୍କ ପାଇଁ ଦି ଲାଇନ୍ ଗୀତଟେ ହେଇଯାଉ। ଡାଇଲଗ ଯଦି ହବ, ଗୋଟେ ଡାଇଲଗ, ଡାଇଲଗଟା ତମେ ସବୁ ପ୍ରାକ୍ଟିସ କରିକି ଆସିଛ, ସେଇଥିପାଇଁ କେହି ଗୀତ ବୋଲୁନ, ଗୀତ ହଉ ଦି ଲାଇନ୍ ହଉ ଯେକୌଣସି ଡାଇଲଗ କହିଲେ ଗୀତ ହବ। ଆବେ ବଗ, ଏ ବାଦଲ ଯାହା କହେ ନା, ଡାଇରେକ୍ଟ ଫେସ୍ ଟୁ ଫେସ୍। ଆବେ ଯୋଉ ଗରିବ ଖଟିକିଆଙ୍କ ପେଟେ ତୁ ଲାତ୍ ମାରି ଆଜି ଏତେ ବାଟରେ ପହଞ୍ଚିଛୁ ନା, ମନେ ରଖ, ମୋତେ ତତେ ଠିକ୍ ସେଇ ସମୟକୁ ପହଞ୍ଚିବା ପାଇଁ ବେଶୀ ସମୟ ଲାଗିବନି। ଆଉ ହଁ, ମୁଁ ଯଦି ତତେ ଏଇ କଟକ ବିଚ୍ ବଜାର ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ନ ଆଣିଛି, ତାହେଲେ ମୋ ନାଁ ବି ବାଦଲ ନୁହେଁ, ମାଇଣ୍ଡ ମାଇଣ୍ଡ ମାଇଣ୍ଡ। ବଢିଆ ଡାଇଲଗଟା କହିଲ, ତମ ଭିତରେ ଗୋଟେ କଳା ଲୁଚିକି ରହିଛି ମୁଁ ଜାଣିପାରିଲି। ଆଚ୍ଛା, ଏଇଟା କୋଉ ଫିଲ୍ମର ଡାଇଲଗ? ଏଇଟା ଅନୁଭବର ଗୋଟେ ଡାଇଲଗ, ଏଇଟା ହଉଛି ମନେ ପଡ଼ୁନି ଟିକେ। ଚାଲ ଠିକ ଅଛି, ଗୋଟେ ଜୋର ତାଳି ହେଇଯାଉ, ସେ ବଢିଆ ଡାଇଲଗଟେ କହିଲେ, ମାଇଣ୍ଡେଡ଼।
ନେକ୍ସଟ ଗେମ୍ରେ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ସେ ଗେମ୍ଟି ଭାରି ଇଣ୍ଟରେଷ୍ଟିଂ ଗେମ୍ ଯୁଆଡ଼େ ଗଲେ ସେଇ ଗୋଟିଏ ଗେମ୍ର ସବୁବେଳେ ଚର୍ଚ୍ଚା ତାହାରି ଡିମାଣ୍ଡ ଆଉ ସେ ଗେମ୍ଟି ହେଲା ପଞ୍ଜା ଲଢ଼େଇ ଆମ ପଛରେ ଯେଉଁ ହିରୋମାନେ ସବୁ ଛିଡ଼ା ହେଇଛନ୍ତି ତାଙ୍କୁ ଦେଖିକି ଜାଣିପାରୁଛନ୍ତି ଯେମିତି ହଟ୍ଟାକଟ୍ଟା ଲୋକଗୁଡ଼ାକ ସବୁ ଦେଖିବା କେତେ ହଟ୍ଟାକଟ୍ଟା ସେମାନେ ତାଙ୍କ ଭିତରେ କେତେ ଅଛି ଦମ୍ ଆଗ ଇଣ୍ଟ୍ରୋଡକ୍ସନ୍ ନା କ'ଣ ମାଇସେଲ୍ ବ୍ଲିଙ୍ଗରାଜ ରାଉତ ନିକ୍ନେମ୍ ଟୁକୁନା କ'ଣ କର ମୁଁ ସାମ୍ପାୱାର ଟେକ୍ନିସିଆନ୍ ଅଛି ଆଚ୍ଛା ଧନୀ ଶୁଣ କ'ଣ କର କ୍ୟାଣ୍ଟିନ୍ ସହିତ ରୋଷେଇ ରୋଷେଇ ଆରେ ବା ବଢିଆ ଜିନିଷଟା ଆମକୁ ତ ରୋଷେଇ ବାଲା ଲୋକ ଦରକାର ଆଉ ମାଇସେଲ୍ ଯୁଦ୍ଧଶ୍ରଣ ନିକ୍ନେମ୍ ବିକୁ ତ ଏମିତି କିଛି ନାହିଁ ସାଧାରଣ ବିଜନେସ୍ କରେ ସାଧାରଣ ବିଜନେସ୍ ଆଉ ଅସାଧାରଣ ବିଜନେସ୍ ଭିତରେ ତଫାତ୍ଟା କ'ଣ ତଫାତ୍ ତ ଏମିତି କିଛି ନାହିଁ ତ କହିବାକୁ ଗଲେ ସେମିତି ତଫାତ୍ ତ ମାନେ ଭଲ ତମ ସାହିତ୍ୟ ଲେଖୁଥିବ ବା ସାଇନ୍ସ ବି ଭଲ ଲେଖୁଥିବ ସାଧାରଣ ବିଜନେସ୍ ଆଉ ଅସାଧାରଣ ତା ଭିତରେ ଡିଫରେନ୍ସିଏଟ୍ କର ତମେ 20 ମାର୍କର ମନ ଇଚ୍ଛା ଲେଖିଦେବ ଜଣାପଡ଼ୁଛ ମା ଚାଲେ କି ଅଛ ନା କ'ଣ ମନୋଜ କୁମାର ମାଝି କ'ଣ କର ଜେସିବି ଅପରେଟର ପ୍ରତାପ କୁମାର ରାଉତ ଆଇଟି ପ୍ରସାଦ ଲେଙ୍କା ଉମ୍ଫେଡେ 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 ଆଚ୍ଛା ଉମ୍ଫେଡେ ତା ମାନେ ଜିତିବ ତମେ ଉମ୍ଫେଡେ କ୍ଷୀର ପିଇ ପିଇକି ପୁରା ଦମ ହେଇକି ଅଛ ପୁରା ଏକଦମ ଠିକ ଅଛି ଆମେ ପେୟର ପେୟର କରିଦେବା ଫାର୍ଷ୍ଟ ଦୁଇ ଜଣ ଫାର୍ଷ୍ଟ ପେୟର ସେକେଣ୍ଡ ଦୁଇ ଜଣ ସେକେଣ୍ଡ ପେୟର ଆଉ ଥାର୍ଡ ଦୁଇ ଜଣ ଥାର୍ଡ ପେୟର ତାଙ୍କ ଭିତରେ କମ୍ପିଟିସନ ହବ ତାପରେ ତାଙ୍କ ଭିତରୁ ଯିଏ ଜିତିବେ ତାଙ୍କ ଭିତରେ କମ୍ପିଟିସନ ହବ ଫାଇନାଲି ଯିଏ ୱିନର ହେବେ ସିଏ ହେବେ ଏଇ ଗେମ୍ର ୱିନର ଓକେ ଷ୍ଟାର୍ଟ କରିବା ତମେ ଦୁଇ ଜଣ ଠୁ ତମେ ଦୁଇ ଜଣ ପୋଜିସନ ନେଇଯାଅ ତମର ବ୍ଲୁ ବ୍ଲୁ ମ୍ୟାଚିଂ ମ୍ୟାଚିଂ ଆରେ ବା ଏମାନେ ଏକଦମ ପୁରା ରେଡ଼ି ହେଇକି ଅଛନ୍ତି ପୋଜିସନ ନେଇଯାଇଛନ୍ତି ମୁଁ ଷ୍ଟାର୍ଟ କରିବା ପୂର୍ବରୁ ସେମାନେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛନ୍ତି ଷ୍ଟାର୍ଟ ହଉନି ରିଲାକ୍ସ ହୁଅ ମୁଁ ଟାଇମ୍ ଷ୍ଟାର୍ଟ କହିଲେ ହବ ମାନେ ଏବେଠୁ ମତେ ଯାହା ଜଣାପଡ଼ିଲାଣି ୟା ଛାତିରେ ଧକ୍ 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 ହଉଛ ତା ଛାତିରେ ଧକ୍ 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 ହଉଥିବ କେମିତି କିଏ କାହାକୁ ହରେଇବ ସେଇ କଥା ମୁଣ୍ଡରେ ଭାବୁଥିବ ନା କ'ଣ ହଉ ଚାଲ ଠିକ୍ ଅଛି ଆଉ ଡେରି କରିବାନି ଏମାନଙ୍କୁ ଏକ୍ସାଇଟମେଣ୍ଟକୁ ଆଉ କମେଇବାନି ତମ ଟାଇମ୍ ଷ୍ଟାର୍ଟ ହଉଛି ଏବେଠୁ ଚାଲ ଆରମ୍ଭ ହଉ ଶେଷ ହେଇଗଲା ଚାଲ ବହୁତ ବଢିଆ ସେକେଣ୍ଡ ପେୟାର ଆମେ ପଳେଇ ଆସନ୍ତୁ ଆରେ କଣ ମ୍ୟାଚିଂ ମ୍ୟାଚିଂ ସବୁ ପିନ୍ଧିଛନ୍ତି ଏବେ ପାଖାପାଖି ଗୋଟିଏ କଲର ପୋଜିସନ ନେଇଯାଅ ୟୋ ଟାଇମ୍ ଷ୍ଟାର୍ଟ ନାଉ ଏ ଦୁଇ ଜଣ ପହଲୱାନ ଏକଦମ ଛୁଟି ହେଇଛନ୍ତି ଖୁନମ ଖୁଲା ସବୁ ଗଲିରେ ଆମରି ହେଲା ଆମକୁ ଦେଖି ସବୁ ମୁସ୍କିନ ମୋବାଇଲ ଖେଳୁଛନ୍ତି ଏଇଠି ସମସ୍ତେ ଆକ୍ଚୁଆଲି ଦମ୍ରେ ଅଛନ୍ତି ଓମ୍ଫେଡ୍ ପିପିକା ଥର୍ଡ ପେୟର ପଳେଇ ଆସ ଆରେ କଥା କ'ଣ ତମେ କ'ଣ ଘରୁ କଥାବାର୍ତ୍ତା ହେଇକି ଆସିଲେ ଇଏ ବି ମ୍ୟାଚିଂ ମ୍ୟାଚିଂ ଚାଲ ଠିକ୍ ଅଛି ତମ ପୋଜିସନ ନେଇଯାଅ ready 1 2 3 start kiye jite kiye hare kiye jite kiye hare kiye jite kiye hare ya t-shirt re likha hai ji facebook bichara raati anidra hai jo chatting kari kari eti puni haribo kiye jite kiye hare kiye jite kiye hare kiye jite kiye hare ha facebook re beshi samay rahile ya asubidha ho thik achi second phase re pahunchi galu ଫାର୍ଷ୍ଟ ଫେଜ୍ରେ କିଏ ୱିନର ଥିଲା ଆକୁ ପଳେଇ ଆସ ତମେ ଆଉ ତମେ ଏଇ ଦୁଇ ଜଣଙ୍କ ଭିତରେ ହବ ଏବେ ଘମାସାମ ଯୁଦ୍ଧ ଚାଲ ପୋଜିସନ ପ୍ଲିଜ୍ ରେଡ଼ି 1 2 3 ହାତ ପଛକୁ ରେଡ଼ି 1 2 3 ଷ୍ଟାର୍ଟ ଗେମ୍ର ଫାଇନାଲ ଫେଜ୍ରେ ଆମେ ଆସିକି ପହଞ୍ଚି ଯାଇଛୁ ଦୁଇ ଜଣ ଯାକ ଆମେ ଯେଉଁମାନେ ଜିତିଛନ୍ତି ତାଙ୍କୁ ଇନଭାଇଟ୍ କରିବୁ ତମେ ଆସ ଏପଟକୁ ଆଉ ଥାର୍ଡ ପେୟାରରେ ତମେ ଥିଲ ୱିନର ପୋଜିସନ ନେଇଯାଅ ହାତ ପଛକୁ ହାତ ପଛକୁ ହାତ ପଛକୁ ରେଡ଼ି 1 2 3 ଷ୍ଟାର୍ଟ ଗୋଡ଼ରେ ବହୁତ ପ୍ରେସର ଦଉଛ
ସିଏ ପ୍ରେସର ଦଉନି ଚାଲ ଠିକ ଅଛି ବଢିଆ ଖେଳ ହେଲା ଆଜି ଏକଦମ ଧମାଧାର ଖେଳ ହେଲା ଆଉ ଏଇ ଗେମ୍ର ୱିନର ହେଲେ ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର କ୍ୟାମେରାକୁ ଦେଖି କୁହ କିଏ ଜିତେ କିଏ ହାରେ କ୍ୟାମେରା ଦେଖି କୁହ କିଏ ଜିତେ କିଏ ହାରେ ଆଉ ଥରେ କିଏ ଜିତେ କିଏ ହାରେ ସମସ୍ତେ କୁହ କିଏ ଜିତେ କିଏ ହାରେ ଆପଣ ଆସନ୍ତୁ ଆସନ୍ତୁ ଆପଣଙ୍କ ନାଁ କ'ଣ କରନ୍ତି ପବିତ୍ର ମୋହନ ସାହୁ ମୁଁ ଓମଫଡ଼ି କ୍ୟାଟେରୀ ଫିଲ୍ ପ୍ଲାଣ୍ଟରେ ପରିବାରରେ ସବୁ କିଏ କିଏ ଅଛନ୍ତି ସମସ୍ତେ ଅଛନ୍ତି ବାପା ଅଛନ୍ତି ବୋଉ ଅଛନ୍ତି ମୁଁ ମ୍ୟାରେଜ୍ ବି କରିଛି ପୁଅ ଅଛି ଝିଅ ଅଛି ସବୁ ଅଛନ୍ତି ପରିବାର ମ୍ୟାଡ଼ାମ୍ ବି ଅଛନ୍ତି ଆଜ୍ଞା ଆଉ କ'ଣ କ'ଣ ସବୁ କରନ୍ତି ମାନେ କାମ ବ୍ୟସ୍ତତା ପରେ କ'ଣ କରିବାକୁ ସବୁ ଭଲ ଲାଗେ ଫାଙ୍କା ନାଇଁ ମୁଁ ଡ୍ରାମା ଫ୍ରାମା ବି କରେ ବହୁତ ସମୟରେ ଡ୍ରାମା କରେ ଏମିତି ମାଇଣ୍ଡ ଫ୍ରି ହେଲେ ଯାଇକି ମନ୍ଦିର ମନ୍ଦିର ବୁଲାବୁଲି କରେ ସବୁ ଆଚ୍ଛା ଡ୍ରାମା ଆପଣ ତାହେଲେ କରନ୍ତି ଡ୍ରାମା କରନ୍ତି ଡାଇଲଗ୍ ଶୁଣିବାନି ଏମିତି ହେଇପାରେ ନାହିଁ ନିଶ୍ଚୟ ଗୋଟେ ଡାଇଲଗ୍ ଆମ ପାଇଁ ହେଇଯାଉ ଦେଖେ ମୋ ନୂଆ ତୁ ମୋ ଫାର୍ମ ଅଣ୍ଡାରେ ହାତ ମାରିଛୁ ମାନେ ମୁଁ ତତେ ନିଶ୍ଚିତ ଜନା କରି କେସ୍ରେ ପକେଇବି ଆଚ୍ଛା ତତେ ମୁଁ ଏବେ ବି ଛାଡ଼ିବି ଆରେ ତୁ କ'ଣ ସାଙ୍ଗେ ସାଙ୍ଗେ ମନ୍ଦିର ଦେଖା ଆଉ କଦଳୀ ବିକା କାମ ବି ଛାଡ଼ିଦେଲୁ ଛାଡ଼ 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 ଆରେ ହେଇରେ ହେ ଆସିଗଲାଣି ତ ଠିକ୍ ଅଛି ତୁ ଏଇ ଜାଗାରେ ଲୁଚି ବସ୍ ମୁଁ ଯେତେବେଳେ ସିଟି ମାରିବି ତୁ ସାଙ୍ଗେ ସାଙ୍ଗେ ବାହାରି ଆସିବୁ ଆଉ ତାପରେ ତୁ ଫାର୍ମ ଅଣ୍ଡାକୁ ନେଇ ସିଧା କୁକୁଡ଼ା ପାଖେ ପହଞ୍ଚେଇ ଦେବୁ ଚାଲ ଠିକ୍ ଅଛି ବଢିଆ ଡାଇରେକ୍ଟ କହିଲେ ସାର୍ କୁହନ୍ତୁ ଡ୍ରାମା କରନ୍ତି କେତେ ଦିନ ରିହର୍ସଲ୍ କରନ୍ତି ତଥାପି ଦୁଇ ମାସ ପାଖାପାଖି ଦୁଇ ମାସ ପାଖାପାଖି ରିହର୍ସଲ୍ କରନ୍ତି ଆଉ ଏମିତି କେବେ ହେଇଛି ଡ୍ରାମା ଭିତରେ କେବେ ଡାଇଲଗ୍ ଭୁଲି ଯାଇଛନ୍ତି ନା ନା କେବେ ଭୁଲିନି କିନ୍ତୁ ସବୁବେଳେ ସମଥିଂ ଶୁଣିକି ଆସି ଯାହା କରେ ଆଉ ତାପରେ ଷ୍ଟେଜ୍ ସରିଲା ପରେ ପୁଣି ସାଙ୍ଗେ ସାଙ୍ଗେ ଖାତା ପୁଣି ଆସି ଦେଖିଦିଏ ସାଙ୍ଗେ ସାଙ୍ଗେ ଆଜି ଯାଏ କେବେ ସେମିତି ହେଇନାହିଁ କେବେ ଚାଲ ବଢିଆ କଥା ନହେଲେ ମୁଁ ଟିକେ ପଚାରିଥାନ୍ତି ଆପଣଙ୍କର ଏକ୍ସପିରିଏନ୍ସ କ'ଣ ସବୁ ହୁଏ ଯଦି ଡ୍ରାମାରେ ଡାଇଲଗ୍ ଭୁଲି ଯାଆନ୍ତି ଆଚ୍ଛା ଗୀତ ଦି ଲାଇନ୍ ହଉ ଆମ ପାଇଁ ତୁମର ସପନର ଫୁଲ ମୁଁ ତୋର ମାଳି ଥରେ ତୁ କହିଦେ ନେବି ମୁହିଁ ତୋଳି ଏଟା କୋଉ ଫିଲ୍ମର ଗୀତ ଫିଲ୍ମର ନୁହେଁ ସାଧାରଣ କଥା ଯାତ୍ରା ପାଟର ଗୀତ ହଁ ମୁଁ କେବେ ଶୁଣିନଥିଲି ଯାଉ ବଢିଆ ଗୀତଟେ ଗୋଟେ ଜୋରସୋର ତାଳି ହେଇଯାଉ ହଁ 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 ଆସିକି ପହଞ୍ଚି ଯାଇଛି ହିରୋ ମାନଙ୍କ ପାଖକୁ ହିରୋ ମାନେ ଏକଦମ ପୋଜିସନ ଯେମିତି ନେଇକି ରହିଛନ୍ତି ଆପଣମାନେ ଜାଣିପାରୁଥିବେ ଗେମ୍ଟା କ'ଣ ଗେମ୍ଟା ସେଇଆ ଡିପ୍ସ ମାରିବେ କିଏ କେତେଟା ଡିପ୍ସ ମାରିପାରିବ ଯିଏ ଯେତେଟା ବେଶୀ ମାରିପାରିବ ସିଏ ହେବ ୱିନର ସିମ୍ପଲ କଥା ଟିକେ ଇଣ୍ଟ୍ରୋଡକ୍ସନ ନେଇଯିବା ତାଙ୍କ ନାଁ କ'ଣ ପଚାରିଦେବା ତମ ନାଁ କ'ଣ କୁହ ସରୋଜ କୁମାର ଲେଙ୍କା କ'ଣ କର ଗାଡ଼ି ଚଲାଏ ଗାଡ଼ି ଚଲାଅ ଆଚ୍ଛା ତମ ନାଁ ଜଗନ୍ନାଥ ମଲ୍ଲିକ କ'ଣ କର ପାଠ ପଢେ ଠିକ ଅଛି ନୋ କନଫ୍ୟୁଜନ ଚାଲ ରେଡି 1 2 3 ଷ୍ଟାର୍ଟ 1 2 3 4 5 6 7 ଜୀବ କିଏ ଥାଉ କି ନ ଥାଉ କେନ ନାହିଁ ନାହିଁ ଖେଳିବାକୁ ହବ ଖେଳ ହାରି ଗଲେ ଜଣେ ଗଲେ କିଏ ଜିତେ କିଏ ହାରେ କିଏ ଜିତେ କିଏ ହାରେ ଛାଡ଼ି ଦଉଛନ୍ତି କିଏ ଜିତେ ତମକୁ ଆମେ ଡିସ୍କ୍ୱାଲିଫାଏ କରିଦେଇଛୁ ତମେ ଭଲ ଖେଳୁଥିଲ କିନ୍ତୁ ଲାଷ୍ଟ ବେଳକୁ ଚିଟିଂର ବି ଗୋଟେ ଚିଟିଂ ଅଛି ବହୁତ ମାତ୍ରାରେ ସେ ରହିଯାଉଥିଲେ ସେଇଥିପାଇଁ ଇଏ ହେଲା ୱିନର ତଣ୍ଟରେ କ'ଣ ତଣ୍ଟରେ ମୂଷା ଫୁସା ପଶିଯାଇଥିଲା ନା କ'ଣ ଅଜଗର ହଳେ ଏମିତି ଏମିତି କ'ଣ ହଉଥିଲ ସାପ ଯେମିତି ତଣ୍ଟରେ କ'ଣ ଥାଏ ସେ ଏମିତି ହୁଏ ଠିକ୍ ଅଛି ତମେ ବଢିଆ ଖେଳିଲ ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର କ୍ୟାମେରାକୁ ଦେଖିକି କୁହ କିଏ ଜିତେ କିଏ ହାରେ କିଏ ଜିତେ କିଏ ହାରେ ଆଉ ଥରେ କିଏ ଜିତେ କିଏ ହାରେ ସମସ୍ତେ କୁହ ସମସ୍ତେ କୁହ
କିଏ ଜିତେ କିଏ ହାରେ ହାଉ ଯେ ଆପଣଙ୍କର ନା କଣ କୁହ ବର୍ଷାରାଣୀ ବର୍ଷାରାଣୀ କଣ କରନ୍ତି ଏମିତି ହାଉସ୍ ୱାଇଫ୍ ହାଉସ୍ ୱାଇଫ୍ ଭାଇନା କଣ କରନ୍ତି ବିଜନେସ୍ମ୍ୟାନ୍ କଣ ବିଜନେସ୍ ଦୋକାନ ଅଛି ଏମିତି ଆଉ କଣ ଦୋକାନ ତେଲଜାତି ଦୋକାନ ଅଛି ଆଚ୍ଛା ଆଉ ପରିବାରରେ ଆଉ କିଏ କିଏ ଛୁଆ ପିଲା ଆପଣଙ୍କର ପୁଅ ଗୋଟେ ଶାଶୁ ଶ୍ୱଶୁର ସ୍ୱାମୀ ସବୁ କାମ ଦାମ ଛାଡିକି ଆଉ ସବୁ କଣ କରନ୍ତି ଫାଙ୍କା ସମୟରେ ଟିଭି ଦେଖିବାକୁ ଭଲ ଲାଗେ କଣ ଦେଖନ୍ତି ଟିଭି ସବୁ ଆମ ଶୋ ଦେଖନ୍ତି କିଏ ଜିତେ କି ହାରେ ଇଚ୍ଛା ସତ କୁହନ୍ତୁ ନା ଦେଖେ ନା ଆଚ୍ଛା ଆଉ ସବୁ ମତେ ଗୋଟେ କଥା କୁହନ୍ତୁ କେତେ ବର୍ଷ ହେଲା ବାହାଘର ନଅ ବର୍ଷ ହେଲାଣି କିଏ ବେଶୀ ରାଗି ଭାଇ ନା ଆପଣ ଏଇଠି ମୁଁ ଦେଖୁଛି ଆମର ଟିକେ ଆମ ଲେଡିଜ ମାନେ ଟିକେ ବେଶୀ ରାଗି କାହିଁକି ଏଇଠି କଣ ଦୁଷ୍ଟ ବେଶୀ ହୁଅନ୍ତି କି ସ୍ୱାମୀ ମାନେ ଏମିତି କଣ ଦୁଷ୍ଟ ଆମେ କରନ୍ତି ସବୁ ଏତେ ରାଗି ଯାଆନ୍ତି ଦୁଷ୍ଟ ହେଲେ ତ ଅଫକୋର୍ସ ତାଙ୍କୁ ବାଟକୁ ଆଣିବାକୁ ପଡିବ ସେଇଥିପାଇଁ ବାଟକୁ ଆଣନ୍ତି ସିଏ ଆଚ୍ଛା ହଉ ଆଉ ସିଏ ଯେତେବେଳେ ବେଶୀ ରାଗି ଯାଆନ୍ତି କେମିତି ମନାନ୍ତି ଭୁଲ ସରି ଭୁଲ ହେଇଗଲା ଏଇଭଳିଆ ସରି କହିକି ସେ ମନାନ୍ତି ଆଉ ଗୀତ ଫିତ ଗାଇକି ମନାନ୍ତିନି କଣ ଗୀତ ଗାଆନ୍ତି ଏମିତି ଭଜନ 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 ଆଲବମ୍ ଯାହା ଭଜନ ଗାଇକି ସ୍ୱାମୀକୁ ମନେଇଲେ ସେ ସ୍ୱାମୀ କେବେ ଜୀବନରେ ମାନିବ ନାହିଁ କାରଣ ମୁଁ ପ୍ରଭୁ ହେଇଗଲି ନା କଣ ହଉ ଠିକ ଅଛି ଭାଇଙ୍କୁ କଣ ଗୀତ ଆପଣ ସବୁ ଗାଇକି ମନାନ୍ତି ଟିକେ କ୍ୟାମେରା ସାମ୍ନାରେ ଦୁଇ ଲାଇନ୍ ଗାଇବେ ଆମ ପାଇଁ ମନେ ନାହିଁ ବର୍ତ୍ତମାନ ମନେ ନାହିଁ ଭଜନ ମନେ ଅଛି ଓକେ ଭଜନ ଦୁଇ ଲାଇନ୍ ହଉ ମୁଁ ଶ୍ରୀକ୍ଷେତ୍ର ବହୁ ମୁଁ ଶ୍ରୀକ୍ଷେତ୍ର ବହୁ ପୁଣ୍ୟ ଅଟେ ମୋର ଜାନି ଯୌତୁକ ସେତିକି ଆସିଛି ଧରି କେଉଁ ଜନ୍ମରେ ତପ କରିଥିଲି ଶାଶୁ ଘର ହେଲା ପୁରୀ ଝରକା ଖୋଲିଲେ ପତିତ ପାବନ ଦିଶୁ ଥାଉ ମୁଁ ଶ୍ରୀକ୍ଷେତ୍ର ବହୁ ଥ୍ୟାଙ୍କ ୟୁ ଖୁବ ସୁନ୍ଦର ସେ ଗୀତ ଗାଇଲେ ମୁଁ ଶ୍ରୀକ୍ଷେତ୍ର ବହୁ ଗୋଟେ ଜୋରସ ତାଳି ହେଇଯାଉ ଆମେ ଗୋଟେ ବଢିଆ ଜାଗାରେ ଆସିକି ପହଞ୍ଚି ଯାଇଛୁ ଆମେ ଏଠି ସବୁ ସାର୍ ମାନେ ସବୁ ଛିଡ଼ା ହେଇଛନ୍ତି ତାଙ୍କ ସାଙ୍ଗରେ ଟିକେ କଥା ହେଇଯିବା ଆମେ ଆପଣ କଣ କରନ୍ତି କିଛି ନାହିଁ ବର୍ତ୍ତମାନ କିଛି କହୁନି କଣ ନା ଆପଣଙ୍କର ଆଚ୍ଛା ଆଉ ପରିବାରରେ ସବୁ କିଏ କିଏ ଅଛନ୍ତି ଚାରି ପୁଅ ଚାରି ବୋହୁ ନାତି ନାତୁଣୀ ଆରେ ହେ ଜେଜେ ଆମର ଖୁସିଆ ଲୋକଟେ ଆଉ ଏତେ ଗୋଟେ ଛୁଆ ପିଲାଙ୍କୁ ଧରିକି ରହିଛନ୍ତି ବଢିଆ କଥା ଆପଣଙ୍କ ନାଁ ହଉ ଆଉ ପରିବାରରେ ସବୁ କିଏ କିଏ ଅଛନ୍ତି ପରିବାର ସମସ୍ତେ ଅଛନ୍ତି ଦୁଇ ପୁଅ ବାହାଘର କରିଛି ଆଉ ଗୋଟେ ପୁଅ ଅଛି ବାହାଘର ଆହୁରି ଗୋଟେ ପୁଅ ବାହାଘର ଅଛି ଝିଅ ଖୋଜାଖୋଜି ଚାଲିଛି ଜୋରସୋର ନା ସେ ଠିକ କରିଦେଇଛି କୋଉଠି ହଉ ଠିକ ଅଛି ହଉ ଆପଣଙ୍କ ନାଁ ସାଗର ସାହୁ କଣ କରନ୍ତି ମୁଁ ଡ୍ରାଇଭିଂ କରେ ରିଟାୟାର କରି ବସିଛି ଆଉ ଆଚ୍ଛା ଆପଣ ଡ୍ରାଇଭିଂ କରୁଥିଲେ ରିଟାୟାରମେଣ୍ଟ ନେଇଗଲେଣି ଆଚ୍ଛା କୋଉ ଡିପାର୍ଟମେଣ୍ଟରେ ଥିଲେ ଆପଣ ଇଲେକ୍ଟ୍ରି ଡିପାର୍ଟମେଣ୍ଟରେ ଡ୍ରାଇଭିଂ କରୁଥିଲେ ବଢିଆ ଆଉ ସବୁ ପରିବାରରେ କିଏ କିଏ ଅଛନ୍ତି ପରିବାର ସମସ୍ତ ଚାରି ପୁଅ ଗୋଟେ ଝିଅ ବିଭାଗ କରିଛି ଆଉ ତିନି ପୁଅ ବିଭାଗ ଅଛନ୍ତି ଆଉ ଗୋଟେ ପୁଅ ଅଛି ବାହାଘରକୁ ଆଚ୍ଛା ହଉ ଆପଣ କୁହନ୍ତୁ ଆପଣଙ୍କ ନାଁ ଉଦୟନାଥ ଦାସ କଣ କରନ୍ତି ଆପଣ ମୁଁ ରିଟାୟର୍ଡ ସାନିଟାରୀ ଇନ୍ସପେକ୍ଟର ଆଚ୍ଛା ଆପଣ ରିଟାୟାର ହେଇଗଲେଣି ଆଉ ଏବେ ପରିବାରରେ ସବୁ କିଏ କିଏ ଅଛନ୍ତି ତିନି ପୁଅ ତିନି ବୋହୁ ମୋ ସ୍ତ୍ରୀ ସମସ୍ତଙ୍କ ଦାୟିତ୍ୱ ସାରି ଦେଇଛନ୍ତି ପ୍ରାୟ ଆଉ କଣ ନାତି ନାତୁଣୀ ମାନଙ୍କର ଅପେକ୍ଷାରେ ଅଛନ୍ତି ଆଚ୍ଛା ଗୋଟେ ବଢିଆ କଥା କୁହନ୍ତୁ କି ତ ଆପଣଙ୍କ ପରିବାରର କଥା ଆପଣ କଣ କରନ୍ତି ଆପଣ ସେ ବିଷୟରେ ବି କହିଲେ କିନ୍ତୁ ଏଇ ଗାଁ ବିଷୟରେ କିଛି କୁହନ୍ତୁ ଏଇ ଗାଁରେ ଆପଣଙ୍କୁ କୋଉ ଜିନିଷଟା ବେଶୀ ପ୍ରଭାବିତ କରେ ବେଶୀ ଭଲ ଲାଗେ ୟୁନିଟିଟା ଆଚ୍ଛା ଆପଣଙ୍କର ମାନେ ଯେକୌଣସି ଲୋକ କୌଣସି କଥାରେ ଆଗକୁ ବଢ଼ିଲେ ସମସ୍ତେ ଏକଜୁଟ ହେଇକି ତାକୁ ସାଥ ଦିଅନ୍ତି ପ୍ରାୟ ସେଥିପାଇଁ ଆପଣଙ୍କୁ ଏଇ ଗାଁଟି ବେଶୀ ଭଲ ଲାଗେ ସେଥିପାଇଁ ତାଙ୍କୁ ବହୁତ ଭଲ ଲାଗେ ଆଉ ଆମକୁ ବି ସେଇ ଜିନିଷଟା ଆମେ ବି ଅନୁଭବ କରିପାରୁଛୁ ତାଙ୍କ ପାଇଁ ଗୋଟେ ଜୋରସୋର ତାଳି ହେଇଯାଉ ଗାଁଟି ପାଇଁ ଗୋଟେ ଜୋରସୋର ତାଳି ହେଇଯାଉ ଏସବୁ କଥାବାର୍ତ୍ତା ମଜାମସ୍ତି ଭିତରେ ଆମେ ଆଉ ଟିକେ ମଜାମସ୍ତିକୁ ବଢ଼େଇବା ଏମାନଙ୍କ ସାଙ୍ଗରେ ଖେଳିବା ଗୋଟେ ବଢ଼ିଆ ଗେମ୍ ଗେମ୍ଟି ଭାରି ସିମ୍ପଲ ଗୋଟେ ଟଙ୍ଗ୍ ଟ୍ୱିଷ୍ଟର୍ ଆପଣମାନଙ୍କୁ କହିବାର ଅଛି ପୋଲ ତଳେ କଳା ପାରା ହଳେ ଧଳା ପାରା ହଳେ ଜଲ୍ଦି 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 କହିବାର ଅଛି ଗୋଟେ ମିନିଟ୍ରେ କି କେତେ ଥର ଭଲ ଭାବରେ କହିପାରିବ ଯେ ଯେତେ ବେଶୀ ଥର କହିପାରିବ ସିଏ ହବ ଏଇ ଗେମ୍ର ୱିନର୍ ପୋଲ ତଳେ କଳା ପାରା ହଳେ
ধড়া পারা হলে ঠিক আছে আপন তো আরম্ভ করিবা কোন তো চেষ্টা করো তো চেষ্টা করো তো কোন আছে ভরল তাড়ি কড়া পারা হলে বড়িয়া আউ দাঁত নাই বলে কুচি অসুবিধা হচ্ছে কহবু তথাপি কে দিচ্ছি আপনার বড়ি আউথরে চেষ্টা করুন ফুল তলে ধরা পাড়া হলে হো ঠিক আছে হো ঠিক আছে সে চেষ্টা করছেন তিন থর এপট সেপট করে কিন্তু কিছু অসুবিধা নাই আপনার টাইম স্টার্ট হচ্ছে এবে কুহতু জম পোল তলে কলা পারা হলে ধরা পারা হলে পোল তলে কলা পারা হরে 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 ধরা পারা পারা হরে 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 পোল তলে কলা পারা হলে ধরা পারা হরে পোল তলে কলা পারা হলে পোল তলে ধরা পারা হলে পোল তলে কলা পারা হলে ধরা পারা হলে পোল তলে কলা পারা হলে ধরা পারা হরে হলে আউদর ভালসে কন্দু ফোনি পোল তলে কলা পারা হলে পোল তলে ধরা পোল তলে কলা পারা হলে ধরা পারা হলে বাস পোল তলে দ্বিথর না ঠিক আছে কন্দু আউদর পোল তলে কলা পারা হলে ধরা পারা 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 হলে পোল তলে কলা পারা হলে ধরা পারা হলে আউট স্পিড করন্দু পোল তলে কলা পারা হরে ধরা বাস টাইম সরি যাইছি যাও আপনার কাস্টমার সে কইছেন্তি আপনক সময় আরম্ভ হউছি কহি পারিবেনি হে মু কইবি আপনক আপনক সময় আরম্ভ হউছি এবে ডুকন্তু কলা পারা পোল তলে হলে আউ ধলা পারা দুইটা পোল তলে কলা পারা হলে ধলা পারা হলে নাই পাটি হল আউ থরে ট্রাই করন্তু চেষ্টা তো করন্তু ধলা পারা পোল তলে না ধলা পারা মনকু পোল তলে কলা পারা হলে ধলা পারা হলে কলা হলে কলা হলে ধরা ধলা পারা পোল তলে ধরা পারা হলে কলা পারা হলে আচ্ছা হো ঠিক আছে আপনার সময় আরম্ভ হচ্ছে এবেঠু এবেঠু হ্যাঁ কুহতু পোল তলে কলা পারা হলে ধরা পারা হলে বড়িয়া পোল তলে কলা পারা হলে ধরা পারা হলে পোল তলে কলা পারা হলে ধরা পারা হলে বড়িয়া পোল তলে কলা পারা হলে ধরা পারা হলে পোল তলে কলা পারা হলে ধরা পারা হলে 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 পোল তলে কলা পারা হলে ধরা পারা হলে পোল তলে কলা পারা হলে ধরা পারা ফলে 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 হলে হলে পোল তলে কলা পারা হলে ধরা পারা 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 হলে পোল তলে কলা পারা হলে ধোলা পারা হলে পোল তলে কলা পারা হলে ধোলা তোলা ধোলা তোলা ধোলা তোলা হরে পোল তলে কলা পারা হলে ধোলা ধোলা পারা হলে পোল তলে কলা পারা হলে ধোলা তারা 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 হলে পারা হলে টাইম শেষ হয়ে যাই আপনার গোটে বহুত বড় চেষ্টাটি করছেন কিন্তু সমস্ত জানি উইনার কি আপনার হলে বিনার আগুক পড়ে আসতু বড়িয়া চেষ্টা আপনার আপনার আমার তরফ গোটে ছুটি উপহার নাতি কি ধরিকি আপনি নেবে হেই নাতি কি ধরিকি কোন্তু কি জিতে কি হারে টাইম হয়ে যাইছি শো কু শেষ করিয়া পাই মানে ওয়াইন্ড আপ রো টাইম মু জানিছি আপনার মন ভিতরে আহুরি বহুত এক্সাইটমেন্ট অছি আহুরি বহুত কিছু ফান দেখিয়া পাই ইভেন মো মন ভিতরে বে বহুত এক্সাইটমেন্ট অছি আহুরি বহুত মজা মস্তি করিয়া পাই কিন্তু কোন করিবা টাইম তো সরি যাইছি আমকু যিবাকু পড়িবো নেক্সট শো রেডি হেকি অছন্তি আসিবা তাঙ্কো টাইম রে
ଗୋଟେ କାମ କରିବା, ଏଇ ଗାଁର ଫନ୍ ସିନା ସରିଯାଇଛି, କିନ୍ତୁ ଆଉ ଗୋଟେ ଗାଁକୁ ଯିବା, ମଜାମସ୍ତି କରିବା, ସେଠି କୁନି କୁନି ଛୁଆମାନଙ୍କ ସାଙ୍ଗରେ, ହିରୋମାନଙ୍କ ସାଙ୍ଗରେ, ବୋବାଲ ବୋବାଲ ହିରୋଇନ୍ ମାନଙ୍କ ସାଙ୍ଗରେ, ମଉସାମାନଙ୍କ ସାଙ୍ଗରେ, ମାଉସୀମାନଙ୍କ ସାଙ୍ଗରେ, ଭାଇମାନଙ୍କ ସାଙ୍ଗରେ, ଭାଉଜମାନଙ୍କ ସାଙ୍ଗରେ, ଆଈମାନଙ୍କ ସାଙ୍ଗରେ, ଅଜାମାନଙ୍କ ସାଙ୍ଗରେ, ଏତେ ସମସ୍ତେ ଅଛନ୍ତି ମଜା କରିବା ପାଇଁ। ଦେଖା ହବ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ଫେଭରେଟ୍ ଚ୍ୟାନେଲରେ, ଆପଣମାନଙ୍କ ଫେଭରେଟ୍ ଶୋରେ, ଯାହାର ନାଁ ହେଲା କିଏ ଜିତେ କିଏ ହାରେ। ବାଏ।